सब्सक्राइब करूँ ओडिया ऑनलाइन चैनल को बेल आइकन को मध्य क्लिक करूँ जहाँफल प्रत्येक वीडियो सर्वप्रथम पाइपे। हरिओम फ्रेंड्स, ओडिया ऑनलाइन चैनल आपको स्वागत। शुभ सकाल। तो आज आम आपको आपंकर दैनिक राशिफल कह जो राशिफल आम आपको कहु ग्रह मान साधारण गणना जहाँ को ज्योतिष शास्त्र में ग्रह मान गोचर नाम जना जाए यह मुख्यतः चंद्रदेव गोचर उपर आधारित अटे। तो आज आम आपको मेष ठार आरंभ कर मीन राशि पर्यंत विस्तार पूर्वक आज राशिफल कह जाऊँ। आज 25 December 2023 दिन सोमवार मार्गशीर मास शुक्लपक्ष धनु 10 दिन आज बड़ दिन। आज तिथि और नक्षत्र चतुर्दशी निशांत 5:47 पर्यंत रोहिणी नक्षत्र रात्र 9:39 पर्यंत वृषचंद्र दंड 60 अहरात्र सूर्योदय समय 6:19 और सूर्याशेष समय 5:12। आज मिथुन राशि हाथ बार आज विचार राशि हाथ चंद्र आज शुभ बेला प्रातः समय दिवा 9:16 पर्यंत दिवा 12:54 दिवा 3:05 पर्यंत रात्र 7:54 रात्र 12:23 पर्यंत। निषिद्ध खाद्य आज बिरीद्रव्य भक्षण निषेध। निषिद्ध खाद्य आज बिरीद्रव्य भक्षण निषेध। तो मेष ठारु आरंभ कर मीन राशि व्यक्ति कौन कही थाए आज आपंकर राशि कौन कही थाए आज आपंकर ग्रह नक्षत्र और आज आपंक एपरी के उपाय करवा आवश्यक जहाँफल आज आपंकर दिन की अत्यंत शुभ सब्यस्त हो क्रम सब प्रथम आसतु जाना मेष राशि विषय। आज दिन की आपण प्रायतः मिलामिशापूर्ण रदि आप बहुत बेसी चाप अनुभव करते पा सहित समय अधिक बिताता प्रेम भरा आलींगन और निरीहता हस आपण सब असुविधा को शेष करदेव। आज आपणकर जीवनसाथी सहित मिसी कौन आर्थिक योजना करपारती योजना सफल होगा आशा रही। निजर अतिथि मान सहित खराब व्यवहार करूँ ना आपण को एमतीया व्यवहार ना केवल आपण पर दुखी कर सहित संबंध में दूरता आनीपे। प्रेम एक झरणा फूल और आलोक और प्रजापति पी आज आपण प्रेम भरा रूप सामना को आसो अर्थात लव लाइफ आज दिन बहुत ही भल र। आज आपणकर कौन कार्य को नहीं कौन अनुभवी व्यक्ति सहित किसी चर्चा व आलोचना करपारती आपण लाभकारी रण को कौन कले आग को ठीक रहा किसी विषय चर्चा करपारती। और शिक्षा ठू जड़ित कार्य आपण सचेतनतार वृद्धि आणव निजर ऊर्जा को व्यक्तित्व उन्नति जड़ित कार्य लगातु जहाँ आपंकर चरित्र उत्थान आन। विदेश व दूरदेश आपण जमिजमा भल दर में बिक्री हो पाए जो थे आपण को भल लाभ हो पाए। नूतन पारिवारिक व्यवसाय आरंभ करने आज दिन की शुभ अटे यह सफल करने अन्य लोकों साहय नि प्रेमर स्मृति आज आपण छाईपरी लग रण मानवीय मूल्य और सकारात्मक चिंताधारा क्यारिययर दृष्टि आपण को सफलता देव। आंतरिक गुण जो आपको सतोष देव से सकारात्मक विचार सफलता देव। कर और बीमा योजना उपर आज विशेष ध्यान देवे। आज आपण जीवनसाथी सहित किसी विशेष क्षण बीत। आज आपण शुभ संख्या रहा एक शुभ रंग रमला और सुनेली। तो आज दिन टी आज शुभमय करने आज आप ओम नमः शिवाय यह मंत्र को 21 थर जप करूँ यह आपण अत्यंत ही शुभ सब्यस्त हो। तेब वृषराशि विषय जाना जीवनसाथी स्वास्थ्य पर ध्यान और जत्न देवा उचित। सब अर्थ संपर्क आदान प्रदान कला बेले ध्यान दिंतु। आज दिन सारा किसी विशेष न करी आपण सहज भाव लोकों ध्यान निज उपर आकर्षित कर सफल रहिबे। आज आपणकर प्रेमी आपण सहित निजर भावना को प्रकाश करें ना जहाँ आपण को व्यथित करें आपण विरुद्ध आपणकर कौन सहकर्मी षड्यंत्र करते सतर्क रुंतु। आज आपण पिलादिन इच्छा गुड़ी पूर्ण करने जथेष समय मिल आपण और आपण जीवनसाथी को निजर वैवाहिक जीवन टी एकांततार आवश्यकता रही। कार्यस्थल वरिष्ठ चाप और घर चलु मतभेद मानसिक चाप दे पारे जहाँकि कार्य आपण एकाग्रता भंग करें। दिन की व्यस्तता भर कार्यक्षेत्र सहकर्मी सहित बचस हो पारे विरोधी पक्ष आपण दृष्टि रखिए। शुभ कार्य अर्थ खर्च हो कर्म क्षेत्र में मान सम्मान वृद्धि पाव पूरा दिन स्वास्थ्य भल मानसिक शांति अनुभव करेंगे। कार्य व्यस्तता मध्य समय कट दायित्व नहीं कार्य सफलता पाए। यह राशि महिला माने संतान और परिवार को नहीं खुशी रहिबे। घर बहुत छोट छोट जिनस बहुत अधिक खर्च हो पारे से आपण मानसिक ग्लानी रहिबे। आपणकर आकर्षण और व्यक्तित्व कारण आपण को किसी नुआ मित्र मिल पारती संभव हो पारे कि आपण को निजर प्रेम प्रस्ताव मिल पारे। व्यवसायी मानों पर दिन की उत्तम अटे कारण हठात बड़ धनलाभर संभावना रही। निज रूप और व्यक्तित्व सुधारवाक जहाँ भी प्रयत्न कर सफल हो। आज आपण अनुभव करेंगे कि आपण वैवाहिक जीवन बहुत ही सुंदर अटे।
तो आज आपंप शुभ संख्या रहा तीन और शुभ रंग रेशरी और हलदिया। तो आज दिन टी आप शुभमय करने आज आपसी सधवा महिला को किसी उपहार दिंतु यह आपण अत्यंत ही शुभ सब्यस्त हो बासंतु। मिथुन राशि विषय जाना आज आप आशार जादुरे दुनिया थी भाई अनुभव करेंगे। व्यापारी मान को आज व्यापार में क्षति सहवाक पड़पे तथा निजर व्यापार को आहरी भल भाव में चलने अधिक खर्च करवाक पड़पे। एमती सांग मानक जातु जहाँ कि आपण आवश्यकता रही। प्रेम जीवन क्षेत्र में आज भल दिन नुहे कारण आपण आज प्रकृत प्रेम खोजार विफल हो पारती। आज लाभ मिल पारे किंतु आपण आपणकर वस्त्र पर ध्यान रखत। आपण भल भाव निज कथ रखत और कार्यर उत्साह रखु जेहेतु गहलीपूर्ण वातावरण रहा आपण व्यक्तित्व नुहे तेणु आज आप जिते भी गहली हेले आपण समय बाहर करूँ एवं परिस्थिति को सम्मुखीन हूँ। बिवाह केवल गोटे छात उपर रहिबार ना नुहे परस्पर सहित समय बितेबार आवश्यकता रही। एही कथा प्रति आपण ध्यान दियंतु। खूब सारा आत्मविश्वास और सहज काम जो आपण को आराम करने पर्याप्त समय मिलिबो। धन विनियोग बहुत समय रे बहुत लाभप्रद हो पारे। यह आज आपण बेसी अनुभव करें कारण आज आपण को कौन से पुराणा विनियोग लाभ मिलिबो। समस्त भोजि आमंत्रण करंतु कारण आपण पाखे जथेष ऊर्जा अच्छी जहाँ आपण को पार्टी किंवा आयोजन करने अनुप्रेरित कर। बहुत सुंदर और स्नेही लोक सहित देखा कर प्रबल संभावना रही। नुआ कार्य लुभाइवा और लाभ देवापरी लगे। रात्रि समय परर्ग टे दूर रही आप छात पार्क समय कटा चाहिए किंतु आज जितेबले आपण वैवाहिक जीवन टू जड़ित किसी प्रेम भरा कथ आस तो आप भावुकन हो रही पारे ना। तो आज आप शुभ संख्या रो और शुभ रंग राल और खैरिया। तो आज दिन टी आप शुभमय करने आज आप गाढ़ा हलदी रंगर वस्त्र परिधान करूँ यादारा आज आप कौन बड़ शुभ खबर पापारे। एवं आसतु कर्कट राशि विषय जाना। घरे चिंताजनक स्थिति आपण क्रोधित करे यहाँ मन भितर रखिले स्वास्थ्य खराब हो पारे। शारीरिक गतिविधि वृद्धि आनी यह निजात पातु। खराब अवस्था ठार दूरे रहा ही उत्तम। आज शीघ्र टंका रोजगार करने को इच्छा हेब हो पारे कि परिवार लोक आपण आशा को पूरण कर न पारती। यही कथार इच्छा रखु यही कथार इच्छा के रखत ना कि आपण हिसाब चलिए बरम निजर कार्य कर रास्ता बदल कि देखु। आपण प्रेम जीवन आज साधारण रेम आपण हृदय और मन में छाईपुर लग रण आज आपण देखा आपण प्रिय सहित हो। आज आप नुआ विचार लाभकारी हे। आज आप मुवी देखि समय काटिपारती कि कौन मनोरंजन जिनस देखि मनोरंजन भित्तिक कार्यक्रम समय अधिक काटिपारती कि आपण यह समय अपचय बोली भावे जितेबले आपण को मुविटा भल लगे ना। जदि आप निजर जीवनसाथी स्नेहर आशा रखुंटे आज आपण सब आशा पूरण कर। आज आप निजक शांति और जीवन मजा नेबार मनोदशार पाइबे। अर्थकोष और योजन नवेश आपण उपकार रहिब। माता पिता स्वास्थ्य वृद्धि हेब और आपण प्रेम वर्षा करेंगे। स्थान और काल देखि परिस्थिति अनुसार व्यवहार करंतु। आवश्यक न पड़े चुप रुहतु कारण अनावश्यक कथबार्ता आपण असुविधा पड़ पारती। एमितिया परिवर्तन आणतु जहाँकि आपण रूपरंग वृद्धि आनीपर और संभाव्य साथी को आपण आड़ आकर्षित करपर। वैवाहिक जीवन दृष्टि आज दिन की आपण उत्तम रहा। तो आज आप शुभ संख्या रो और शुभ रंग राल और खैरिया। तो आज दिन टी आप शुभमय करने आज आप नील कि सबुज रंग वस्त्र परिधान करूँ कि एपर किसी जिन दिन जाक निज पाखे रखु यह आपण शुभ सब्यस्त हो। आसतु सिंह राशि व्यक्ति विषय जाना। आज आपण शरीर भल रही भल टा रोजगार करेंगे किंतु खर्च बढ़िया जो संचय करें संध्या बेल समय अतिथि मान सहित काटे आपण प्रियंक कड़ा शब्द कारण आपण किसी मन खराब हो पाए। काम कार्य टी असुविधा पर दिन में आपण को किसी भल देखा मिल जीवन संबंध और संपर्क मूल्य बुझाक चेषा करूँ। जीवनसाथी कारण आपण को निज इच्छा विरोध में बाहर को जवाक पड़पे जहाँपर आपणकर यह विरक्त होवार कारण हो पाए। पा सहित खेल बहुत उत्तम और शांति देवापरी आपण को अनुभव हो। तो आज आप किसी समय पिला सहित काटतु। आज शीघ्र टा रोजगार करने को इच्छा हे। आज अति शुभ दिन अटे समस्त साहय मिल। आज आपण को गुड़ाए योजना भितर कौन गोटे योजना को बासवा को पड़ो। आज आपण प्रकृत प्रेम को अति मन मने मन पकाइबे किंतु आप चिंता करूँ ना कारण समय सागर सबकि बदली आपण प्रेम जीवन खूब शीघ्र ही बदली जीव। निजक बेस आशावादी होगापी प्रेरणा दिंतु ता कले ना केवल आपण यह आपण आत्मविश्वास और व्यवहार वृद्धि होगा ता छड़ा आपण डर ईर्षा
ଓ ଘୃଣା ପରି ନକାରାତ୍ମକ ମନୋଭାବନା ବି କମିଯିବ। ବ୍ୟବସାୟୀ ଭାଗିଦାର ସହଯୋଗ କରିବେ ଓ ଆପଣ ତାଙ୍କ ସହିତ ମିଶି ବହୁତ ଦିନ ରହିଯାଇଥିବା କାର୍ଯ୍ୟ ପୁରା କରିପାରିବେ। ଯାତ୍ରା କରିବାର ମୌକାକୁ ହାତଛଡ଼ା କରିବା ଉଚିତ ନୁହେଁ। ସ୍ପଷ୍ଟ ରୂପେ କଥାବାର୍ତ୍ତା ହେବା କାରଣରୁ ବିବାଦ ସୃଷ୍ଟି ହୋଇପାରେ, କିନ୍ତୁ ମିଳିମିଶିକି କଥା ହେଲେ କଥାର ସମାଧାନ ମଧ୍ୟ ହୋଇଯାଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 6। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଧୂସର ଏବଂ ନୀଳ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଆପଣଙ୍କର ବାଡ଼ି ବଗିଚାରେ କିମ୍ବା ଘରେ ଥିବା କୌଣସି କୁଣ୍ଡରେ ମଧ୍ୟ ଗୋଟିଏ ଫୁଲ ଗଛଟିଏ ରୋପଣ କରନ୍ତୁ, ଅର୍ଥାତ୍ ପୋତନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ଦିନଟି ଆପଣଙ୍କ ପାଇଁ ଆଜି ଲାଭଦାୟକ ପ୍ରମାଣିତ ହେବ। ଆପଣ କୌଣସି ପୁରୁଣା ରୋଗରୁ ଆରାମ ଅନୁଭବ କରିବେ। ଆଜି ଶୀଘ୍ର ଟଙ୍କା ରୋଜଗାର କରିବାକୁ ଇଚ୍ଛା ହେବ। ଘରେ ସନ୍ତୁଳନ ରଖିବା ପାଇଁ ସାଙ୍ଗରେ ମିଶିକି କାମ କରନ୍ତୁ। ଆପଣଙ୍କର ପ୍ରିୟଙ୍କର କଡ଼ା ଶବ୍ଦ କାରଣରୁ ଆପଣଙ୍କର ମନ ଖରାପ ହୋଇପାରେ। ସହକର୍ମୀ ଓ ବରିଷ୍ଠ ଲୋକଙ୍କର ପୁରା ସହଯୋଗ ପାଇଁ କାର୍ଯ୍ୟାଳୟରେ କାମ ଅତି ଶୀଘ୍ର କରିପାରିବେ। ଆଜି ଆପଣ କୌଣସି ଉପନ୍ୟାସ ବା ପତ୍ରିକା ପଢ଼ି ସମୟ ଅତିବାହିତ କରିପାରିବେ। ଆଜି ଆପଣଙ୍କୁ ନିଜର ଜୀବନସାଥୀଙ୍କର ସେହି ରୂପ ଦେଖିବାକୁ ମିଳିବ ଯାହା ଆପଣଙ୍କ ପାଇଁ ଭଲ ନୁହେଁ, ଅର୍ଥାତ୍ ଜୀବନସାଥୀଙ୍କ ସହିତ କିଛି କଳ ଝଗଡ଼ା ହୋଇପାରେ, ତ ଏଥିପ୍ରତି ଆପଣ ସାବଧାନ ରୁହନ୍ତୁ। ଆଜି ଆପଣ କୌଣସି ପୁରୁଣା ରୋଗଠାରୁ ମୁକ୍ତି ପାଇବେ। ଆଜି କୌଣସି ଧାରକୁ ଆପଣଙ୍କୁ ଉଦ୍ଧାର ଫେରାଇବାକୁ ଆପଣଙ୍କୁ କହିପାରନ୍ତି, ତାଙ୍କୁ ଉଦ୍ଧାର ଫେରାଇ ଆପଣ ଆର୍ଥିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆପଣଙ୍କୁ ଭବିଷ୍ୟତରେ ଉଦ୍ଧାର ନ କରିବା ପାଇଁ ସତର୍କତା ଅବଲମ୍ବନ କରିବା ଉଚିତ। ବନ୍ଧୁବାନ୍ଧବ ଆପଣଙ୍କ ଦୟା ସ୍ୱଭାବର ଲାଭ ଉଠାଇ ପାରନ୍ତି, ସତର୍କ ରୁହନ୍ତୁ, ନଚେତ୍ ପରେ ଆପଣ ଠକିଯିବାର ଅନୁଭବ କରିବେ। ଦୟା ଗୋଟିଏ ସୀମା ଯାଏଁ ଠିକ୍ ରହିବ, କିନ୍ତୁ ଯଦି ଆପଣଙ୍କର ସୀମା ପାର କରିଦିଏ ତାହେଲେ ତାହା ଆପଣଙ୍କ ପାଇଁ ହିଁ ସମସ୍ୟାର କାରଣ ହୋଇଥାଏ। ପ୍ରେମର ଭାବବେଶ ଆଜି ଆପଣଙ୍କୁ ରାତିରେ ଶୋଇବାକୁ ଦେବ ନାହିଁ। ପାଠ୍ୟଚକ୍ର ଓ ବକ୍ତୃତାରେ ଭାଗ ନେଇ ଆଜି ଆପଣ ଗୁଡ଼ାଏ ନୂତନ ବିଚାର ପ୍ରାପ୍ତ କରିପାରିବେ। ଆପଣ ନିଜକୁ ସମୟ ଦେବା ଜାଣନ୍ତି, ସେଥିପାଇଁ ଆପଣ ଆପଣଙ୍କର ଖାଲି ସମୟରେ କିଛି ଖେଳ ଖେଳି ଓ ଜିମ୍ ଯାଇ ସମୟ ଅତିବାହିତ କରିପାରନ୍ତି। ତେବେ ଆଜି ଜୀବନସାଥୀଙ୍କଠାରୁ ଅଧିକ ଆଶା ରଖିବା ଆପଣଙ୍କ ବୈବାହିକ ଜୀବନରେ କିଛି ଦୁଃଖ ଆଣିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 4 ଓ ଶୁଭ ରଙ୍ଗ ରହିବ ବାଦାମୀ ଏବଂ ଧୂସର। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ମହାଦେବଙ୍କୁ ଅରୁଆ ଚାଉଳ ଓ କ୍ଷୀର ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ତୁଳା ରାଶି ବିଷୟରେ ଜାଣିବା। ଆଜି ମନୋରଞ୍ଜନ ଓ ଆରମ୍ଭ କରିବା ପାଇଁ ଦିନଟି ଶୁଭ ଅଟେ। ଗର୍ଭବତୀ ମହିଳାମାନେ ଚଲବୁଲା କରିବା ସମୟରେ ବିଶେଷ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ଯଦି ସମ୍ଭବ ହୁଏ ତ ଏମିତି ଲୋକଙ୍କଠାରୁ ଦୂରେଇ ରୁହନ୍ତୁ ଯେଉଁମାନେ କି ସିଗାରେଟ୍ ଟାଣନ୍ତି, କାରଣ ଏହା କାରଣରୁ ଆପଣଙ୍କର ନବଜାତ ଶିଶୁଙ୍କ ପ୍ରତି ଏହା ବିପଦ ହୋଇପାରେ। ଆଜି ଟଙ୍କା ରୋଜଗାର କରିବା ପାଇଁ ଦିନଟି ଶୁଭ ଅଟେ, କିନ୍ତୁ ଚେଷ୍ଟା କରିବେ କି ତାହା ହାତଛଡ଼ା ନ ହେଉ। ଆପଣଙ୍କର ପିଲାମାନେ ନିଜର ଭବିଷ୍ୟ ବିଷୟରେ ଯୋଜନା କରିବା ବଦଳରେ ବେଶୀ ସମୟ ବାହାରେ କାଟିବେ, ଯାହା କାରଣରୁ ଆପଣ ନିରାଶ ହୋଇପାରନ୍ତି। ଆପଣଙ୍କର ଜୀବନସାଥୀଙ୍କର ପାରିବାରିକ ସମସ୍ୟା କାରଣରୁ ଆପଣଙ୍କର ଦିନଟି ଚିନ୍ତାଭର ରହିବ। ଆଜି ଆପଣଙ୍କ ଉପରେ ସମସ୍ତଙ୍କର ଧ୍ୟାନ କେନ୍ଦ୍ରିତ ରହିବ ଓ ସଫଳତା ପାଇଁ ଆପଣ ସମୃଦ୍ଧଶାଳୀ ହେବେ। ଜୀବନସାଥୀ ଆଜି ଆପଣଙ୍କୁ ହୋଇପାରେ କି ରାଗରେ ଆପଣଙ୍କୁ ଜଣାଇ ପାରନ୍ତି କି ଆପଣଙ୍କ ସହିତ ରହିବା ପାଇଁ ତାଙ୍କୁ କ'ଣ ଭୋଗ କରିବାକୁ ପଡ଼ିଥିଲା। ଆଜି ଆପଣ ଖେଳାଖେଳିରେ ଭାଗ ନେଇପାରନ୍ତି, ଯାହା ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ଆଜି ଏହି ରାଶିର କିଛି ବେରୋଜଗାର ଲୋକମାନଙ୍କ ପାଇଁ ଶୁଭ ଅଟେ, କାରଣ ଆଜି ସେମାନଙ୍କୁ ଚାକିରିର ପ୍ରସ୍ତାବ ମିଳିପାରେ କିମ୍ବା କୌଣସି ନୂଆ ଯୋଜନା ଆପଣଙ୍କ ହାତକୁ ଆସିପାରେ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ଅବସ୍ଥା ସୁଧୁରିବ। ଆପଣଙ୍କର ଆଚରଣ ଯୋଗୁଁ ଆଜି ଆପଣଙ୍କର ସାଙ୍ଗସାଥୀ ବିରକ୍ତ ହୋଇପାରନ୍ତି, ମୈତ୍ରୀ ଗଭୀର ହେବା ସାଙ୍ଗରେ ପ୍ରେମର ଭାବନା ବି ଅନୁଭବ କରିବେ। ଆଜି ଗୃହରେ ପୂଜାପାଠ ଓ ବିଭିନ୍ନ ଶୁଭ କାର୍ଯ୍ୟ ହେବ। ସମୟ କମ୍ ଥିବା କାରଣରୁ ଆପଣ ଓ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ କିଛି ବିବାଦ ଦେଖାଦେଇପାରେ, ତ ଏଥିପ୍ରତି ସାବଧାନ ରୁହନ୍ତୁ, ଉଭୟ ଉଭୟଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 1 ଓ ଶୁଭ ରଙ୍ଗ ରହିବ କମଳା ଏବଂ ସୁନେଲି। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଆପଣଙ୍କର ବାଡ଼ି ବଗିଚାରେ କିମ୍ବା ଘରେ ଥିବା କୌଣସି କୁଣ୍ଡରେ ମଧ୍ୟ ଗୋଟିଏ ଫୁଲ ଗଛଟିଏ ରୋପଣ କରନ୍ତୁ, ଅର୍ଥାତ୍ ପୋତନ୍ତୁ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। ଆଜି ଆପଣଙ୍କୁ ଲମ୍ବା ସମୟରୁ ଅନୁଭବ ହେଉଥିବା ଥକା ଓ ମାନସିକ ଚାପଠାରୁ ଆରାମ ମିଳିବ। ଏହି ଅସୁବିଧାଠାରୁ ସ୍ଥାୟୀ ନିଜାତ ପାଇବା ପାଇଁ ଏବଂ ନିଜର ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ଉଚିତ ସମୟ ରହିଅଛି। ଆଜି ଆପଣ ବହୁତ ଆରାମରେ ଟଙ୍କା ସଂଗ୍ରହ କରିପାରିବେ। ଲୋକଙ୍କୁ ଦେଇଥିବା ପୁରୁଣା ଋଣ ଆଜି ଆପଣ ପାଇପାରନ୍ତି, ନହେଲେ କିଛି ନୂଆ ଯୋଜନା ଉପରେ ନିବେଶ କରି ଆପଣ ଧନ ଅର୍ଜନ କରିପାରନ୍ତି। ପରିବାର ଲୋକଙ୍କ ପାଇଁ ଆଜି ଆପଣଙ୍କର ବିଶେଷ ମହତ୍ଵ ରହିବ। ପ୍ରେମୀ ଦୁହେଁ ଦୁହିଁଙ୍କ ପାରିବାରିକ ଭାବନାକୁ ବୁଝିବେ। ଯଦି ଆପଣ ପେଶାଗତ ଭାବରେ ବିଭିନ୍ନ ଦିଗକୁ ଦୃଷ୍ଟି ରଖିବେ ତ ଆପଣ ଅଧିକ ଲାଭବାନ ହେବେ। ଆପଣଙ୍କର କ୍ୟାରିୟର ଦୃଷ୍ଟିରୁ ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ଲାଭକାରୀ ରହିବ। ଅନ୍ୟକୁ ବୁଝାଇବାର ଶକ୍ତିର ଲାଭ ଉଠାନ୍ତୁ, ତାହା ଉନ୍ନତି କରିବାରେ ଆପଣଙ୍କୁ ହିଁ ସାହାଯ୍ୟ କରିବ।
ଯଦି ଆପଣ ନିଜର ଜୀବନସାଥୀଙ୍କଠାରୁ ସ୍ନେହର ଆଶା ରଖୁଛନ୍ତି ତାହେଲେ ଆଜିର ଦିନ ଆପଣଙ୍କ ପାଇଁ ଆପଣଙ୍କର ସବୁ ଆଶା ପୂରଣ କରିବ। କିଛି ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ, କିନ୍ତୁ ବିଶ୍ୱାସ ହରନ୍ତୁ ନାହିଁ ଓ ଇଚ୍ଛିତ ଫଳ ପାଇବା ପାଇଁ କଷ୍ଟ କରନ୍ତୁ। ଏହି ଅସଫଳତାକୁ ଉନ୍ନତିର ସୂତ୍ର ବନାନ୍ତୁ। ଅସୁବିଧା ସମୟରେ ବନ୍ଧୁ କାମରେ ଆସିବେ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଧନ ସଞ୍ଚିତ ନାହିଁ, ତେବେ ଘରର କୌଣସି ବଡ଼ଙ୍କଠାରୁ ଧନ ସଞ୍ଚୟ କରିବାର ଉପଦେଶ ନିଅନ୍ତୁ। ନୂତନ ରୂପ ରଙ୍ଗ, ନୂତନ କପଡ଼ା, ନୂତନ ବନ୍ଧୁବାନ୍ଧବ ଆଜି ଆପଣଙ୍କ ଦିନକୁ ସୁନ୍ଦର ବନାଇବେ। ଆଜି ଆପଣ ଓ ଆପଣଙ୍କର ପ୍ରିୟ ମଧ୍ୟରେ ଆଉ କେହି ଆସିପାରନ୍ତି। ଯାତ୍ରା ଦ୍ୱାରା ବ୍ୟବସାୟରେ ଆପଣଙ୍କୁ ଲାଭ ମିଳିବ। ଆଜି ଖାଲି ସମୟରେ ଆପଣ ଆପଣଙ୍କର ଅନ୍ତରଙ୍ଗ ବନ୍ଧୁମାନଙ୍କ ସହିତ ଦେଖା କରିବାକୁ ଯୋଜନା କରିପାରନ୍ତି। ଆପଣଙ୍କର ଜୀବନସାଥୀ ଆପଣଙ୍କଠାରୁ ନିରାଶ ହୋଇପାରନ୍ତି, କାରଣ ଆପଣ ତାଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ କଥା ଜଣାଇବାକୁ ଭୁଲି ଯାଇଛନ୍ତି। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 9 ଓ ଶୁଭ ରଙ୍ଗ ରହିବ ନାଲି ଓ ଖଇରିଆ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ମହାଦେବଙ୍କୁ ଅରୁଆ ଚାଉଳ ଓ କ୍ଷୀର ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଶୁଣନ୍ତୁ ଧନୁରାଶି ବିଷୟରେ ଜାଣିବା। ଆଜି ନିଜର ଦେହର ଯତ୍ନ ନେବା ପାଇଁ ବହୁତ ସମୟ ମିଳିବ, ତାହାର ଉପଯୋଗ କରନ୍ତୁ। ଆଜି ଗୁଡ଼ାଏ ଅର୍ଥ ଯୋଜନା ଆପଣଙ୍କ ସାମ୍ନାରେ ଆସିବ, ତେଣୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ସାଙ୍ଗ ଓ ଜୀବନସାଥୀ ଆରାମ ଓ ଖୁସି ଦେବେ, ନଚେତ୍ ବାକି ଦିନଯାକ ନିରାଶ ହୋଇ ବିତିବ। କେହି ଆପଣଙ୍କୁ ହୃଦୟରୁ ପ୍ରଶଂସା କରିପାରନ୍ତି। ଆଜି ମିଳିତ ଓ ଭଲ ଭାବରେ ଚିନ୍ତା ବିଚାର ନକରି କୌଣସି ଯୋଜନାରେ ଅର୍ଥ ନିବେଶ କରନ୍ତୁ ନାହିଁ ଓ ନିଜ ଚିହ୍ନା ଲୋକଙ୍କଠାରୁ ପରାମର୍ଶ ନିହାତି ନିଅନ୍ତୁ। ଦୂରଯାତ୍ରା କରିବା ଯୋଗୁଁ ଆପଣଙ୍କୁ କିଛି ଶାରୀରିକ କଷ୍ଟ ଲାଗିପାରେ, କିନ୍ତୁ କାମ ପାଇଁ ଯାତ୍ରା ଉପକାରୀ ରହିବ। ବାହାର ଲୋକଙ୍କର ହସ୍ତକ୍ଷେପ ଆପଣଙ୍କର ବୈବାହିକ ଜୀବନରେ ବିବାଦ ସୃଷ୍ଟି କରିପାରେ, ତ ବାହାର ଲୋକଙ୍କର କଥାକୁ ଆଦୌ ଶୁଣନ୍ତୁ ନାହିଁ। ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ ଉତ୍ତମ ଦିନ ଅଟେ। ଆପଣଙ୍କୁ ଖୁସି ରହିବା ହିଁ ଆପଣଙ୍କର ସ୍ୱଭାବ ହିଁ ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ଆଣିବ। କର୍ମକ୍ଷେତ୍ରକୁ ନେଇ ଶୁଭ ଖବର ମିଳିବ। ସ୍ୱାସ୍ଥ୍ୟ ଓ ମନ ଠିକ୍ ରହିବ, ପୁରା ଦିନ ମନ ଉତ୍ସାହପୂର୍ଣ୍ଣ ରହିବ। ମହିଳାମାନେ ପରିବାରକୁ ନେଇ ଖୁସିରେ ରହିବେ। ଦିନଚର୍ଯ୍ୟାରେ କିଛି ପରିବର୍ତ୍ତନ ଆସିପାରେ। ପରିବାର ମଧ୍ୟରେ ମନାନ୍ତର ବା ମତାନ୍ତର ଦେଖାଦେଇପାରେ। ଭାବିଚିନ୍ତି କଥା କୁହନ୍ତୁ, ସମ୍ମାନହାନିର ସମ୍ଭାବନା ବନୁଅଛି। ବନ୍ଧୁ ପରିଜନଠାରୁ ସହଯୋଗ ମିଳିବ, ମନରେ ଅସ୍ଥିରତା ଲାଗି ରହିବ, ପରିବାର ପାଇଁ ଖର୍ଚ୍ଚ ବୃଦ୍ଧି ପାଇବ, ଯାତ୍ରାଜନିତ ଓ କର୍ମଜନିତ କଷ୍ଟ କିଛି ଅନୁଭବ କରିପାରନ୍ତି। ବିଦେଶକୁ ଯାଇ ଶିକ୍ଷା ଅର୍ଜନ କରିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ଘରର ଆର୍ଥିକ ସଙ୍କଟ ବ୍ୟସ୍ତ କରିପାରେ। ଏମିତିକା କାର୍ଯ୍ୟରେ ସହଭାଗିତା କରିବା ପାଇଁ ଉତ୍ତମ ସମୟ ଅଟେ, ଯେଉଁଥିରେ ଯୁବାବସ୍ଥାର ଲୋକ ଜଡ଼ିତ ଅଛନ୍ତି। ଆଜିର ଦିନରେ ପ୍ରେମର କଢ଼ ଫୁଟିକି ଫୁଲ ହୋଇପାରେ, ଅର୍ଥାତ୍ ଲଭ୍ ଲାଇଫ୍ ପାଇଁ ଆଜିର ଦିନଟି ବହୁତ ହିଁ ଭଲ ଅଟେ। ଆପଣଙ୍କୁ କିଛି ସବୁଠୁ ବଢ଼ିଆ ସୁଯୋଗ ନୂତନ ଲୋକଙ୍କଠାରୁ ମିଳିପାରେ। ହିତକାରୀ ଗ୍ରହ ଯୋଗୁଁ ଆଜି ଅଧିକ ଖୁସି ଅନୁଭବ କରିବେ। ଆଜି ଆପଣଙ୍କର ବୈବାହିକ ଜୀବନର ସବୁଠାରୁ ସ୍ନେହପୂର୍ଣ୍ଣ ଦିନ ହୋଇ ରହିବ। ତ ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 7 ଓ ଶୁଭ ରଙ୍ଗ ରହିବ ଦୁଧିଆ ରଙ୍ଗ ଏବଂ ଧଳା ରଙ୍ଗ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମହାଦେବଙ୍କୁ 21 ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଖୋଲା ବାୟୁରେ ଖେଳ ଆପଣଙ୍କୁ ଆକର୍ଷିତ କରିପାରେ, କିନ୍ତୁ ଯୋଗ ଓ ତପସ୍ୟା ଅଧିକ ଲାଭକାରୀ ହେବ। ଆଜି ଆପଣଙ୍କ ଘରେ କୌଣସି ସମାରୋହ ପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ, ଯେଉଁଥିପାଇଁ ଆପଣଙ୍କର ଆର୍ଥିକ ସ୍ଥିତି କିଛି ବିଗିଡ଼ି ଯାଇପାରେ, କିମ୍ବା କୌଣସି ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ। ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ପରିବାର ଲୋକଙ୍କ ସହିତ ଶାନ୍ତି ଓ ଆରାମରେ ଦିନର ମଜା ଉଠାନ୍ତୁ। ଯଦି ଲୋକମାନେ ଅସୁବିଧା ଧରି ଆପଣଙ୍କ ସମ୍ମୁଖକୁ ଆସନ୍ତି, ତାହେଲେ ତାଙ୍କୁ ଗୁରୁତ୍ୱ ଦିଅନ୍ତୁ ନାହିଁ ଓ ନିଜର ମାନସିକ ଶାନ୍ତି ଭଙ୍ଗ କରନ୍ତୁ ନାହିଁ। ପ୍ରତ୍ୟେକ କଥାରେ ନିଜର ପ୍ରେମକୁ ଦେଖାଇବା ଭଲ ନୁହେଁ, ବେଳେବେଳେ ଏହାଦ୍ୱାରା ସମ୍ପର୍କରେ ମଧୁରତା ଆସିବା ପରିବର୍ତ୍ତେ ତିକ୍ତତା ମଧ୍ୟ ଆସିପାରେ। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେଉଛି ଓ ଲାଭ ସ୍ପଷ୍ଟ ଦେଖାଯାଉଛି। ଆଜି ଘରେ କେହି ଆପଣଙ୍କ ସହିତ କଥା ହେବା ପାଇଁ ଇଚ୍ଛା ପ୍ରକାଶ କରିପାରନ୍ତି, କିନ୍ତୁ ଆପଣଙ୍କ ପାଖରେ ସମୟ ନଥିବା କାରଣରୁ ତାଙ୍କ ସହିତ କଥା ହୋଇପାରିବେ ନାହିଁ। ଏହା ତାଙ୍କୁ କିଛି ଦୁଃଖୀ କରିପାରେ। ବୈବାହିକ ଜୀବନରେ କଷ୍ଟଦାୟକ ଦିନ ଦେଖିବା ପରେ ଆଜି ଆପଣଙ୍କୁ ଖରା ଦେଖାଯିବ, ଅର୍ଥାତ୍ ଆଜି ଆପଣ ଅଧିକ ଆନନ୍ଦ ଅନୁଭବ କରିବେ। ଆଜି ଦିନର ଯାକ ଖାଲି ବସିକି ସମୟ ନଷ୍ଟ ନକରି ନିଜର ଅର୍ଥ ଅବସ୍ଥାରେ କିପରି ଉନ୍ନତି ଆଣିବେ ତାହାର ଯୋଜନା କରନ୍ତୁ। ଯେଉଁମାନେ ଆପଣଙ୍କ ପାଇଁ ସବୁଠାରୁ ମହତ୍ତ୍ୱ ରଖନ୍ତି, ସେମାନଙ୍କୁ ନିଜର କଥା ବୁଝାଇବା ପାଇଁ ଆପଣ ବିଶେଷ କରିକି ଅସୁବିଧା ଅନୁଭବ କରିବେ। ଆଜିକା ଦିନ ଆପଣଙ୍କ ପାଇଁ ସେହି ସଙ୍ଗୀତକୁ ଶୁଣିପାରିବେ ଯାହାକି ଦୁନିଆର ବାକି ଗୀତକୁ ଭୁଲାଇଦେବ। ଏହାର ଅର୍ଥ କି ଆଜିର ଦିନଟି ଆପଣଙ୍କ ପାଇଁ ଲଭ୍ ଲାଇଫ୍ ପାଇଁ ବହୁତ ହିଁ ଭଲ ରହୁଅଛି। ତା ସହିତ ଯଦି ଆପଣ ଆଜି ଆପଣଙ୍କର ଯୋଜନାକୁ ସମସ୍ତଙ୍କ ସହିତ ଆଲୋଚନା କରିବେ, ତାହେଲେ ଆପଣ ନିଜ ପରିଯୋଜନାକୁ କ୍ଷତି ପହଞ୍ଚାଇ ପାରନ୍ତି। ତ ନିଜର ଲକ୍ଷ୍ୟକୁ ଆଜି କାହା କରିବେ କୁହନ୍ତୁ ନାହିଁ। ଆଜି ପୂର୍ବ ସୂଚନା ବିନା କୌଣସି ଅତିଥିଙ୍କର ଆଗମନ ଯୋଗୁଁ ଆପଣଙ୍କର ପୁରା ଦିନ ଅତିଥି ଚର୍ଚ୍ଚାରେ କଟିଯାଇପାରେ। ବୈବାହିକ ଜୀବନ ପାଇଁ ଆଜି ଆପଣଙ୍କ ପାଇଁ ଦୈବିକ ଆଶୀର୍ବାଦ
ଓ ବହୁତ ହିଁ ଖୁସିର ମୁହୂର୍ତ୍ତ ଆପଣ ଅନୁଭବ କରିପାରିବେ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 2 ଓ ଶୁଭ ରଙ୍ଗ ରହିବ ରୂପେଲି ଏବଂ ଧଳା। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଦହି ଖାଇ କାର୍ଯ୍ୟର ଆରମ୍ଭ କରନ୍ତୁ, ଦିନଟି ବହୁତ ଭଲରେ କଟିବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ନିଜ ସ୍ୱାସ୍ଥ୍ୟକୁ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣଙ୍କ ରୋଗ ଆହୁରି ଖରାପ ହୋଇପାରେ। ଆଜି ନିବେଶ କରିବା ପାଇଁ ଯାହା ବି ଅବସର ଦେଖାଯିବ ତାହା ଉପରେ ବିଚାର କରନ୍ତୁ, କିନ୍ତୁ ପ୍ରତି ଯୋଜନା ଭଲ ଭାବରେ ଅଧ୍ୟୟନ କରିବା ପରେ ହିଁ ଧନର ନିବେଶ କରନ୍ତୁ। ସାଙ୍ଗ ଓ ପରିବାର ଲୋକଙ୍କ ସହିତ ଆନନ୍ଦରେ ସମୟ କଟିବ। ନିଜର ପ୍ରିୟ ସାଙ୍ଗଙ୍କୁ ବହୁତ ଦିନ ପରେ ଦେଖିବାର ବିଚାର ଭାବି ଆପଣଙ୍କ ହୃଦୟର ଗତି ବଢ଼ିପାରେ। ଆଜି ଆପଣଙ୍କ ପାଖରେ ନିଜର ଅର୍ଥ ବ୍ୟବସ୍ଥାରେ ବୃଦ୍ଧି କରିବା ପାଇଁ ବଳ ଓ ଜ୍ଞାନ ଦୁଇଟି ଯାକ ରହିବ। ଯଦି କେଉଁଠିକି ଯାତ୍ରା କରୁଛନ୍ତି ତାହେଲେ ମନେକରି ସବୁ ଆବଶ୍ୟକ କାଗଜପତ୍ର ଗୁଡ଼ିକ ନେବାକୁ ଭୁଲନ୍ତୁ ନାହିଁ। ବୈବାହିକ ଜୀବନ ପାଇଁ ବିଶେଷ ଦିନ ଅଟେ। ନିଜର ଜୀବନସାଥୀଙ୍କୁ ନିଜର ପ୍ରେମ ପ୍ରକାଶିତ କରନ୍ତୁ କି ଆପଣ ତାଙ୍କୁ କେତେ ଭଲ ପାଆନ୍ତି। ତେବେ ଆକସ୍ମିକ ଖର୍ଚ୍ଚ ବୃଦ୍ଧିକୁ ନେଇ ମନ ଟିକେ ଅଳ୍ପ ଖରାପ ରହିପାରେ। ଅନ୍ୟକୁ ଭୁଲ ବୁଝିପାରନ୍ତି। ନିଜ କାମ ଓ ବ୍ୟବହାରକୁ ନେଇ ମାନସମ୍ମାନ ମିଳିବ। ମନରେ ଥିବା ଇଚ୍ଛା ପୂରଣ ହେବ। ଦିନଟି ବହୁତ ଭଲରେ କଟିବ। ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ଅଧିକ ରହିବ। କୌଣସି ଶୁଭ କାର୍ଯ୍ୟର ଆରମ୍ଭ କରିପାରନ୍ତି। ବାଣିଜ୍ୟ ବ୍ୟବସାୟରେ ସାମାନ୍ୟ ଲାଭ ରହିବ। ଚିକିତ୍ସା ଯୋଗୁଁ ଆପଣଙ୍କର ଘର ଲୋକଙ୍କର ଖର୍ଚ୍ଚ ବଢ଼ିପାରେ। ଯେଉଁମାନଙ୍କର ଲଘୁ ଉଦ୍ୟୋଗ ରହିଅଛି ଆଜି ସେମାନଙ୍କୁ କୌଣସି ନିକଟ ବନ୍ଧୁ ଓ ପରିଜନଙ୍କ ଠାରୁ ଆର୍ଥିକ ସହାୟତା ମିଳିବାର ସମ୍ଭାବନା ଅଛି। ହଠାତ୍ ଆସିଥିବା କୌଣସି ଏକ କାର୍ଯ୍ୟ ଯୋଗୁଁ ଆପଣଙ୍କର ଦିନଯାକର ଯୋଜନାରେ ବାଧା ପଡ଼ିପାରେ। ଆପଣ ଅନୁଭବ କରିବେ କି ଆପଣ ଅନ୍ୟମାନଙ୍କ ପାଇଁ ଅଧିକ କରୁଛନ୍ତି ଏବଂ ନିଜ ପାଇଁ ସମୟ ପାଉନାହାନ୍ତି। ପ୍ରେମ ପାଇଁ ବଢ଼ାଇଥିବା ଉଦ୍ୟମ କିଛି ଫଳ ଦେବ ନାହିଁ। ଯଦି ଆପଣ ଆପଣଙ୍କର ଯୋଜନାକୁ ସମସ୍ତଙ୍କ ସହିତ ଆଲୋଚନା କରିବେ ତାହେଲେ ଆପଣ ନିଜ ପରିଯୋଜନାକୁ କ୍ଷତି ପହଞ୍ଚାଇ ପାରନ୍ତି। ଯେଉଁମାନେ ଘରୁ ଦୂରରେ ରହି କାମ କରୁଛନ୍ତି ସେମାନେ ସନ୍ଧ୍ୟାରେ କୌଣସି ପାର୍କ ବା ଶାନ୍ତ ଜାଗାରେ ସମୟ ଅତିବାହିତ କରିପାରନ୍ତି। ସ୍ପଷ୍ଟ ରୂପେ କଥାବାର୍ତ୍ତା ହେବା କାରଣରୁ ବିବାଦ ସୃଷ୍ଟି ହୋଇପାରେ, କିନ୍ତୁ ମିଳିମିଶିକି ଆନନ୍ଦର ସହିତ କଥା ହେଲେ କଥାର ସମାଧାନ ମଧ୍ୟ ହୋଇଯାଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 3 ଓ ଶୁଭ ରଙ୍ଗ ରହିବ ଲାଲ ଏବଂ ଖଇରିଆ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଧର୍ମସ୍ଥାନରେ ଚିନି କିମ୍ବା ଘିଅର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମୀନ ରାଶି ବିଷୟରେ ଜାଣିବା। ଉତ୍ତମ ଜିନିଷକୁ ଗ୍ରହଣ କରିବା ପାଇଁ ଆପଣଙ୍କର ମସ୍ତିଷ୍କ ଖୋଲା ରହିବ। ଯଦି ଆପଣ କୌଣସି ନିବେଶ କରିଛନ୍ତି ଆଜି ସେ ନେଇ ଆପଣଙ୍କୁ କିଛି ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଅଛି। ନିଜର ବ୍ୟବହାରରେ ଉଦାରତା ଆଣନ୍ତୁ ଓ ପରିବାରର ଲୋକଙ୍କ ସହିତ ପ୍ରେମଭର ସମୟ ବିତାନ୍ତୁ। ଆଜି ଆପଣଙ୍କ ପ୍ରିୟଙ୍କର ଅନିଶ୍ଚିତ ଆଚରଣ ଯୋଗୁଁ ପ୍ରେମରେ ବାଧା ସୃଷ୍ଟି ହୋଇପାରେ। କାର୍ଯ୍ୟାଳୟରେ ସବୁକିଛି ଆପଣଙ୍କ ପକ୍ଷରେ ହେବା ପରି ଦେଖାଯାଉଅଛି। ଦିନର ଆରମ୍ଭ ଟିକେ କ୍ଲାନ୍ତଭର ହେଲେ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ଭଲ ଲାଭ ମିଳିବ। ଦିନ ଶେଷରେ ଆପଣଙ୍କୁ ଯଥେଷ୍ଟ ସମୟ ମିଳିବ, ଯାହା ଆପଣଙ୍କର କୌଣସି ପ୍ରିୟ ବନ୍ଧୁଙ୍କୁ ଭେଟି ସମୟର ସଦୁପଯୋଗ କରିପାରିବେ। ଆପଣ ଓ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ କୌଣସି ଅଜଣା ଲୋକ କାରଣରୁ ଯୁକ୍ତିତର୍କ ହୋଇପାରେ, ଏଥିପ୍ରତି ସାବଧାନ ରୁହନ୍ତୁ। ନିଜର ସ୍ୱାସ୍ଥ୍ୟକୁ ନେଇକି ଅଧିକ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣଙ୍କ ରୋଗ ଆହୁରି ଖରାପ ହୋଇପାରେ। କିଛିଟା ଆବଶ୍ୟକ ଯୋଜନା କାରଣରୁ ଆପଣଙ୍କର ଅର୍ଥ ବ୍ୟବସ୍ଥାର ଉନ୍ନତି ହୋଇପାରେ। ପିଲାମାନେ ଆଜି ଧ୍ୟାନ ଆକର୍ଷିତ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ତା ସଙ୍ଗେ ସଙ୍ଗେ ଖୁସି ହେବାର କାରଣ ବି ହେବେ। କୌଣସି ବିବାଦ ହେବା ପରି କୌଣସି କଥା ଆଜି ଉଠାନ୍ତୁ ନାହିଁ। ତା ସହିତ ଆଜି ଆପଣଙ୍କର କାମ ଅଚାନକ ଭାବରେ ନିରୀକ୍ଷଣ କରାଯାଇପାରେ। ଏପରି ପରିସ୍ଥିତିରେ ଆପଣଙ୍କର କୌଣସି ଭୁଲ ଆପଣଙ୍କୁ ମହଙ୍ଗା ପଡ଼ିପାରେ। ବେପାରୀମାନେ ନିଜର ବାଣିଜ୍ୟକୁ ନୂଆ ଦିଶା ଓ ଦିଗକୁ ନେବା ପାଇଁ ଚିନ୍ତା ଓ ଚେଷ୍ଟା କରିପାରନ୍ତି। ଯଦି ଆପଣ ଲମ୍ବା ସମୟରୁ ନିଜ ଜୀବନରେ କୌଣସି କୌତୁହଳଜନିତ ଜିନିଷ ନେବା ପାଇଁ ଅପେକ୍ଷା କରିଛନ୍ତି ତାହେଲେ ନିଶ୍ଚୟ ହିଁ ଆପଣଙ୍କୁ ତାହାର ଲକ୍ଷଣ ଦେଖାଯିବାକୁ ଲାଗିବ। ଆପଣଙ୍କର ଜୀବନସାଥୀ ଆଜି ଆପଣଙ୍କର ଆବଶ୍ୟକତାକୁ ଅଦେଖା କରିପାରନ୍ତି, ଯାହା କାରଣରୁ ଆପଣ କିଛି ବିରକ୍ତ ହୋଇପାରନ୍ତି। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 4 ଓ ଶୁଭ ରଙ୍ଗ ରହିବ ଦୁଧିଆ ରଙ୍ଗ ଏବଂ ଧଳା ରଙ୍ଗ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଧଳା ବସ୍ତ୍ର ପରିଧାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମନରେ ଉତ୍ସାହ ବଢ଼ିବ।